ମୁଁ ନା ମୁଁ ରହିବି ଜଗିବି, ଦିନେଶ ନ ଆସିଲେ ମୋ ଭଉଣୀ ତ ନ୍ୟାୟ ନ ଦେଲା ନାହିଁ, ମୁଁ ଯିବାର ନାହିଁ। ପିଲାଟା ବାପାର ନାଁଟା ମିଳିଯିବ କି ଯାହା ସବୁ ଜିନିଷ ହବା କଥା ମୋ ପିଲାର ହେଇଯିବ, ବଟ୍ ମୁଁ ବି ଗୋଟେ ଲେଡ଼ି ଆଜ୍ଞା, ମୁଁ ଗୋଟେ ଲେଡ଼ି ଯେ ସମାଜ ମୋତେ କୋଉ ଆଙ୍ଗେଲରେ ଦେଖିବ, ମୁଁ କୋଉଠି କେମିତି ମୁଁ ବଞ୍ଚିବି, ମୋତେ ହେଲେ ତ ଗୋଟେ ସାହାରା ଦରକାର ମୋର ସମସ୍ତଙ୍କୁ, ଗୋଟେ ଗୋଟେ ଲେଡ଼ିକି ଗୋଟେ ସାହାରା ଦରକାର ଥାଏ, ତା ମୋର ସାହାରା ଆଉ କିଏ ହବ ଆଜ୍ଞା। ମୁଁ ଯାହାକୁ ଭରସା କରିଥିଲି, ଯେଉଁ ଫଲ୍ସ ପ୍ରମିସ୍ ଦେଇକି ମୋତେ ଯେଉଁ ଆଜି ଏଇ ଟାଇପ୍ର ପେନ୍ ଦେଇକି ଏଇ ଟାଇପ୍ର ଏସବୁ କରିଛି, କାଲି ସକାଳକୁ ଆଉ କିଏ କରିବନି ହେଲେ କ'ଣ ଗ୍ୟାରେଣ୍ଟି ଅଛି? ମୋ ମନରେ କ'ଣ ସେ ଜିନିଷଟା ଆସିବ କି ଆଜ୍ଞା? ମୋର ଲାଇଫ୍ ପୁରା ବର୍ବାଦ ସମସ୍ତେ ରେପ୍ କେସ୍ ହେଇଗଲା, ଏଇଟା ହେଇଗଲା, ସେଇଟା ହେଇଗଲା, କ'ଣ ମୁଁ କହୁଛି କି ତାକୁ ଯଦି ସେମିତିଆ ଝିଅ ଦରକାର ଥାଏ, ସେ ଆଉ କେଉଁ କେତେରୁ ଯାଇଥାନ୍ତି? ଯେଉଁଠି ଏନ୍ଜୟ କରୁଛନ୍ତି ତା ମାଆ କାହିଁ ଦେଖିଲାନି? ଯେଉଁଠି ଏନ୍ଜୟ କରିବା ଝିଅ କେଉଁ ଟାଇପ୍ରୁ ଥାଉଛନ୍ତି ତାଙ୍କ ପାଖକୁ କାହିଁ ପଠେଇଲେନି? ମୋ ପାଖକୁ କ'ଣ ପାଇଁ ଆସିଲେ ଆଜ୍ଞା? ମୁଁ ବି ଗୋଟେ ଅସ୍ଥାୟୀ ଅବସ୍ଥାରେ, ମୋର ବାପା ନାହିଁ, ଭାଇ ନାହିଁ, ମୁଁ ନିଜେ ଗୋଟେ ନିଜେ ଠିଆ ହେଇକି ମୁଁ ମୋ ଫ୍ୟାମିଲି ଚଳାଇବାକୁ ଚେଷ୍ଟା କରୁଥିଲି ଆଜ୍ଞା। ସେଇ ଜାଗାରେ ମୁଁ ଏବେ କେଉଁ ମାନେ ମୋ ଦୋକାନ ଚାଲି, ମୋ ମାଆକୁ ମୋ ଭଉଣୀ ଅଛନ୍ତି, ତାଙ୍କୁ ମୁଁ କେମିତି ଚଳେଇ? ଗୋଟେ ଆହୁରି ଯେ ଛୋଟ ଛୁଆ ମୋ ଲାଇଫ୍ରେ ଆଡ଼୍ ହେଇଛି, ତା କଥା ଆ କଥା ମୁଁ କେମିତି ବୁଝିବି? ମୁଁ କେତେ ପ୍ରୋବ୍ଲେମ୍ରେ ଅଛି କି କ'ଣ ବୁଝୁଛନ୍ତି? ଖାଲି ଗୋଟେ କଥା ପଡ଼ିଯାଉଛି, ଲିପଷ୍ଟିକ୍ ଲଗେଇକି ବସି ପଡ଼ୁଛି, ଏଇଟା ହସି ଦେଉଛି। ଆପଣ ଦେଖି ଜାଣିପାରୁଛନ୍ତି କି ମୋର ହସର ପଛରେ କ'ଣ ପେନ୍ଟା ଅଛି? ଆପଣ କେମିତି ବୁଝିବା ଚେଷ୍ଟା କରିଛନ୍ତି କି କ'ଣ? ନା ମେକଅପ୍ ଲଗେଇ ପକେଇବା, ନା କ୍ରିମ୍ ପାଉଡ଼ର ଯାହା ଲଗେଇଦେଲେ ତମର ଦୁଃଖଟା କ'ଣ କମ୍ ହେଇଯିବ କି ଆଜ୍ଞା? ହାର୍ଟ ଭିତରେ କ'ଣ ଅଛି ସେଇଟା ନିଜକୁ ମୋତେ ନିଜକୁ ଜଣା। ଆଉ ଯେଉଁ ଲୋକ ଏଇ ଟାଇପ୍ର ପେନ୍ରୁ ଯାଇଛନ୍ତି କି ଏଇ ଷ୍ଟ୍ରଗଲ୍ ଭୋଗିଛନ୍ତି, ତାଙ୍କେ ହିଁ ଜାଣିପାରିବେ କି ମାନେ ଗୋଟେ ଦୁଃଖଟା କ'ଣ ଅଛି। ଆମେ ହସି ହସି ଦିନ କଟେଇ ଦେଉଛୁ ଆଜ୍ଞା, ଆପଣଙ୍କୁ କ'ଣ ଅଛି? ଆପଣ ଚ୍ୟାନେଲ୍ରେ ଶୁଣିଦେବେ, ଆଜି ଶୁଣିଦେବେ, କାଲି ଶୁଣିଦେବେ, ହି ହଁ ହସିଦେବେ, ବଟ୍ ଆମର ଲାଇଫ୍ରେ ଗୋଟେ ଦାଗ ଲାଗିକି ରହିଯାଉଛି ଆଜ୍ଞା। ଆପଣଙ୍କୁ କ'ଣ ଅଛି? ଆପଣ ଯେଉଁଟା ବି କମେଣ୍ଟ କରିଦେବେ, ଗୋଟେ ଝିଅଟାକୁ ଗାଳି କରିଦେବେ, ତା ମା ଗୋଟେ ମୁଁ କାହାର ମାଆ ହାତି ମୋତେ ଦୁଇ ଅକ୍ଷର ଭାଷାରେ ଗାଳି କରିଦେ, ଆପଣ ସେ ଜିନିଷଟା ଆପଣଙ୍କ ଘରେ ଯଦି ହେଇଥାନ୍ତେ ଆପଣ ସେ ଜିନିଷଟା ବୁଝିପାରୁଥାନ୍ତେ। ମୁଁ ତାଙ୍କ ଦୋକାନଟା ଷ୍ଟାଫ୍ ଭାଇ ବିରା ଅଛି, ଦୋକାନ ବନ୍ଦ ଅଛି, ଚଳିବା ଟିକେ ଅସୁବିଧା ହେଉଛି। ଦିଦି ମୋତେ ଦିନକୁ 200 ଟଙ୍କା ଦେଉଥିଲେ, ଏବେ ଦିନକୁ ଟିକେ କମିଗଲା ପଇସା ମୋର ବି। ଆଉ କିଏ ମୁଁ ନା ମୁଁ ରହିବି ଜଗିବି, ଦିନେଶ ନ ଆସିଲେ ମୋ ଭଉଣୀ ତ ନ୍ୟାୟ ନ ଦେଲା ନାହିଁ, ମୁଁ ଯିବାର ନାହିଁ।